ଟାଙ୍କି ଓ ପାଇପ୍ରେ ସୀମିତ ବସୁଧା ଯୋଜନା, ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ, ଚୁଆ ଭରସାରେ ଦିନ କାଟୁଛନ୍ତି ଦୁର୍ଗମବାସୀ। ମାତ୍ର ସେହି ଚୁଆ ବି ଏବେ ଶୁଖିବାକୁ ବସିଲାଣି। ଏମିତିରେ କେମିତି ଦୂର ହେବ କଲୋନୀବାସୀଙ୍କ ଶୋଷ? ରାୟଗଡ଼ା ଗୁମା ପଞ୍ଚାୟତର କଲୋନୀ ସାହି, ଏଠାରେ ବସବାସ କରନ୍ତି 30 ପରିବାର। ଲୋକସଂଖ୍ୟା କହିବା ଯଦି 150ରୁ ଉର୍ଦ୍ଧ ହେବ। ମାତ୍ର ସରକାରଙ୍କ ସବୁ ଯୋଜନା ଏମାନଙ୍କ ନିକଟରେ ଅପହଞ୍ଚ। ଆଉ ସବୁଠୁ କଷ୍ଟ ଦେଉଛି ଜଳ ଯନ୍ତ୍ରଣା। ବସୁଧା ଯୋଜନାରେ ଏଠାରେ ବିରାଟ ଟାଙ୍କି ତିଆରି ହୋଇଛି, ମାତ୍ର ଜଳ ଯୋଗାଣ ହୋଇପାରୁନି। ଆମ ଗାଁରେ ପାଣି ସୁବିଧା ନାହିଁ ଆଜ୍ଞା, ଆଉ ଏଠି ଆମେ ନଦୀ ନାଳରେ ଗାଧୋଉଛୁ, ନଦୀ ନାଳର ପାଣି ଆଣି ପିଉଛୁ। ସେଥିପାଇଁ ଏଠି ଆମର ପିଲା ଛୁଆ ଆମେ ବି ରୋଗ ବେମାରରେ ପଡ଼ୁଛୁ। ଦୁନିଆ ପ୍ରକାର ରୋଗ ହେଉଛି, କାଚି କୁଣ୍ଡିଆ ହେଉଛି, ଆହୁରି ଟିଭି ରୋଗ ହେଉଛି, ଦୁନିଆ ପ୍ରକାର ରୋଗ ହେଉଛି, ଝାଡ଼ା ବାନ୍ତି ବି ହେଉଛି ପିଲା ଛୁଆମାନଙ୍କୁ। ହେଲେ ବି ଆମେ କଷ୍ଟରେ ସେମିତି ବଞ୍ଚୁଛୁ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କେ ଟିକେ ପାଣି ସୁବିଧା ଆମକୁ କରିଦିଅନ୍ତୁ। ଆମକୁ ପାଣି ସୁବିଧା ନଥିଲେ ଆମେ କେଉଁଠି ପାଣି ପିଇବୁ? ଖରାକାଳ ଆସିଲା, ନାଳ ପାଣି ବି ନାହିଁ, କି କୂଅ ପାଣି ବି ନାହିଁ, କି ଟାଙ୍କି ପାଣି, ବସୁଧା ଟାଙ୍କି ପାଣି ଦେଇଛନ୍ତି ସତ କଥା, ଏଇଟା ମାନୁଛୁ ଆମେ, କିନ୍ତୁ ବସୁଧା ଟାଙ୍କିର ପାଣି ଆମେ ଗୋଟେ ଗିଲାସ ବି ଆମେ ପିଇବା ପାଇଁ ପାଇନୁ। ଆମକୁ ରାସ୍ତା, କରେଣ୍ଟ ଆଉ ତାପରେ ପାଣି ଟାଙ୍କି ଦେବା ପାଇଁ ଆମକୁ ଅନୁରୋଧ କରୁଛୁ। ପାନୀୟ ଜଳ ପାଇଁ ଗାଁରେ ଗୋଟିଏ ଟ୍ୟୁବେଲ ଅଛି, ହେଲେ ସେଥିରେ ଦୁର୍ଗନ୍ଧଯୁକ୍ତ ଗୋଳିଆ ପାଣି ବାହାରୁଛି, ତେଣୁ ଏହାର ପାଣି ବ୍ୟବହାର ହୋଇପାରୁନି। ଜଳ ଅଭାବରୁ ଲୋକେ ଶେଷରେ ଝରଣାରୁ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି, କିନ୍ତୁ ଖରା ପାଇଁ ତାହା ମଧ୍ୟ ଏବେ ଶୁଖିବାକୁ ବସିଲାଣି। ଏଇଠି ଆସିକି ଦେଖୁନାହାନ୍ତି, ଆମର ଏବେ ପାଣି ପାଇଁ ବହୁତ ଅସୁବିଧା। ଆମର ସାହିରେ ପାଣି ସବୁବେଳେ ଅସୁବିଧା ହେଉଛି, ଆଉ ନଦୀର ପାଣି ଆଣିକି ମାନେ ନାଳର ପାଣି ଆଣିକି ପିଉଛୁ, ନାଳ ମଧ୍ୟ ଏବେ ଶୁଖିବାକୁ ଗଲାଣି। ଏବେ ଆପଣମାନେ ଦେଖୁଥିବେ ଆସିକି ନିହାତି ଗାଁର ଚାରିକାନି ଦେଖୁଥିବେ, ଖରା ଦିନ ଆସିଲାଣି, ଆମେ ଗାଧେଇବା ପାଇଁ ମଧ୍ୟ ଅସୁବିଧା, ପିଇବା ପାଇଁ ମଧ୍ୟ ଅସୁବିଧା। ଏଠି ପାଣି ପାଇଁ ଅସୁବିଧା, ହାଲୋଜିନ୍ ପାଇଁ ଅସୁବିଧା, କରେଣ୍ଟ ପାଇଁ ଅସୁବିଧା, ରାସ୍ତା ପାଇଁ ଅସୁବିଧା, ନଦୀ ଘାଟର ପାଣି ପିଇ ପିଇ ଆମେ ଜ୍ୱର ବେମାର ହୋଇକରି କେତେ ଲୋକ କେତେ ଜ୍ୱର ବେମାର ହୋଇକରି କେତେ କ'ଣ ହୋଇଗଲୁଣି। ମେଡ଼ିକାଲ ସବୁବେଳେ ଯାଉଛୁ, ସପ୍ତାହଟିକୁ 4-5 ଥର ଯାକ ଯାଇକରି ଆସୁଛୁ ଆଡ଼ମିସନ ହୋଇକରି। ସରକାର ସାହାଯ୍ୟ କରୁନାହାନ୍ତି, କି ଗାଁର ରାଜନୀତିମାନେ ମଧ୍ୟ ସାହାଯ୍ୟ କରୁନାହାନ୍ତି, ସରପଞ୍ଚମାନେ ୱାର୍ଡ଼ ମେମ୍ବରମାନେ କିଛି ବି ସାହାଯ୍ୟ କରୁନାହାନ୍ତି। ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ବହୁବାର ପ୍ରତିବାଦ କରି ଆସିଛନ୍ତି, ମାତ୍ର ଜଳ ନାଁରେ ମିଳିଛି ଖାଲି ପ୍ରତିଶ୍ରୁତିର ମାଳ। ଏବେ ବି ଏଠାରେ ଚୁଆ ପାଣି ମେଣ୍ଟାଉଛି ଶୋଷ, ମାତ୍ର ସୂର୍ଯ୍ୟଙ୍କ ରୌଦ୍ରତାପ ଯୋଗୁଁ ତାହା ମଧ୍ୟ ଶୁଖିବାକୁ ବସିଲାଣି। ଏମିତିରେ କେମିତି ଦୂର ହେବ ପାଣି କଷ୍ଟ, ତାହା ବଡ଼ ପ୍ରଶ୍ନ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।